ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏ ହେଉଛି ଜଗନ୍ନାଥ ମନ୍ଦିର ଦୁର୍ଗାଦେବୀ। ଠିକ୍ ସିଂହଦ୍ୱାର ସାମ୍ନାକୁ ଲାଗିକି ରହିଛି ଏକ ବିଶାଳ ପୁଷ୍କରଣୀ, ଯେଉଁଠିକି ଭଗବାନ ଚନ୍ଦନ ଯାତ୍ରା ସମୟରେ ଚାପ ଖେଳ କରନ୍ତି। ଏ ମନ୍ଦିରଟିର କାରୁକାର୍ଯ୍ୟ ଅତ୍ୟନ୍ତ ମନଲୋଭା। ମନ୍ଦିରଟି ବହୁତ କମ୍ ସମୟ ମଧ୍ୟରେ ସମସ୍ତଙ୍କ ମନକୁ ଆକୃଷ୍ଟ କରିପାରିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟର ନିର୍ଦ୍ଦେଶନ। ସାମ୍ନାରେ ସିଂହଦ୍ୱାର, ଏପଟେ ହସ୍ତିଦ୍ୱାର, ପାଖରେ ଆଉ ଏକ ଛୋଟ ମନ୍ଦିରଟି ଅବସ୍ଥାନ। ଏ ମନ୍ଦିରଟି ଦୁର୍ଗାଦେବୀ ମାର୍କେଟର ମଝିରେ ଅବସ୍ଥାନ କରୁଛି। ଏଠାକୁ ପ୍ରତ୍ୟେକ ଦିନ ଅନେକ ଭକ୍ତ ପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ଆସୁଛନ୍ତି। ଏ ଅଶ୍ୱଦ୍ୱାର ଆପଣମାନେ ମଧ୍ୟ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ। ଏଠାରେ ପ୍ରସାଦ ସେବନ ପାଇଁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ସାମ୍ନାରେ ରାସ୍ତାକୁ ଲାଗିକି ରହିଛି ଏକ ସୁନ୍ଦର ତୋରଣଟି। ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ନମସ୍କାର।